ਮਨੇ ਕੁਚਮਨ ਵਿਲੇ ਸਿਜਨ ਦੀ ਮੋਗਾ ਤਾ ਭਾਰੀ ਸੁੰਦਰ ਇਹ ਵੀਡੀਓ ਦੀ ਦੇਖੀ ਢੇਰ ਮਾਤਰਾ ਨੇ ਲਾਈਕ ਸ਼ੇਅਰ ਓ ਕਮੈਂਟਸ ਦਿਅੰਤੁ ਏਵੰ ਆਮਰ YouTube ਚੈਨਲ ਵਿਲੇ ਸਿਜਨ ਟੀਵੀ ਕੋ ਸਬਸਕ੍ਰਾਈਬ ਕਰੰਤੁ ਆਉ ਜਦੀ ਆਪਣਾਂ ਕੋ ਗਾਂ ਰਾ ਐਤਿਹਾ ਸੰਸਕ੍ਰਿਤੀ ਪਰੰਪਰਾ ਰਾ ਕਥਾ ओ गाँव दृश्य आम यूट्यूब चैनल विलेज विजन टीवी माध्यम प्रसारण करने को चाहते कमेंट्स बॉक्स रे ठिकाना और फोन नंबर लिख दिखु आम निश्चय चेष्टा करूँ गाँव दृश्य प्रसारण करने धन्यवाद। मौजा है वीरप्रतापुर थाना है चंदनपुर से थाना आउटपोस्ट था सदर थाना था इन चंदनपुर थाना हो गला तापर जिला पुरी हो चैतन्य महाप्रभु अमल रू गोटाक दांड साई बिल जो नामटा अच्छी से दांड था जो जगन्नाथ को दर्शन करने को यात्री माने आसुले से माने यही दांड साई रास्तार आसिक नदी पार हो नदी रे रजा हर से भाड़ी बांधे भाड़ी बांधिक नदी उपरे से बाटे यात्री माने दर्शन करी कि जगन्नाथ को जाती पारंपरिक यहाँ चल था ताबादे आसीगले चैतन्य महाप्रभु चैतन्य महाप्रभु यही रास्त आसिले आसवा अमल से नदी में बाली थाए सुखिला
ଖରା ଖାଉଟିଆ ଦିନ ତିନିୱାଣି ତିନିଟା ଧାର ଥାଏ ଏଇଠି ଯିବା ଗଲା ଆସିଲା ଦୁଇଟା ଧାର ଆଉ ମଝିରେ ଗୋଟେ ଧାର ଗୋଟେ ବାହାରିକି ସେପଟେ ଯାଇଥାଏ ସେଇଟା ହେଉଛି କାଠ ପୋଲ ଧାର ସେଇଟା ସେଇ ଧାରରେ ସେ ଆଉ ଗୋଟେ ଧାର ଯାଇଥାଏ ସେଇଠି ପ୍ରେମରେ ଚୈତନ୍ୟ ମହାପ୍ରଭୁଙ୍କ ସହ ଯେଉଁମାନେ ସାଥି ଆସିଥିଲେ ସେମାନେ ପ୍ରେମରେ ଗଡ଼ାଗଡ଼ି ହେଇ ବାଲିରେ ଗଡ଼ିଲେ ବାଲିରେ ଗଡ଼ିବାରୁ ତିନି ମୁହାଣିରେ ସେଇଟା ତାଙ୍କ ଦଣ୍ଡ ଭାଙ୍ଗିଗଲା ଦଣ୍ଡ ଭାଙ୍ଗିଯିବାରୁ ତିନି ଧାର ହେଇକି ସେଇଟା ପଡ଼ିଲା ତିନି ଧାର ହେଇ ପଡ଼ିଲା ସେଇଠୁ ଚୈତନ୍ୟ ମହାପ୍ରଭୁ ସେଇଠୁ ଆସିକି ଗୋପୀନାଥ ସ୍ଥାପନ କଲେ ସେଇଠୁ ଦଣ୍ଡ ଦଣ୍ଡ ତ ଭାଙ୍ଗିଯାଇଛି ଯାଇକି ଭୃଗୁମୁନିଙ୍କ ଆଶ୍ରମ ପଡ଼ିଲା ପୋଲାଙ୍ଗ ତୋଟା ବୋଲି ତା'ର ଆଜିକାଲି ବେଳକୁ ନାଁ ଅଛି ସେଠି ଯାଇକି ଦର୍ଶନ କଲେ ଏଠୁ ମହାଦେବ ଅଛନ୍ତି ନଦୀ ପାର ହେବା ଉତାରୁ ମହାଦେବ ଅଛନ୍ତି କପଦେଶ୍ୱର ସେଠି ଦର୍ଶନ କରି ଯାତ୍ରୀମାନେ ଏମିତି ପୈଦଳ ରାସ୍ତାରେ ଯାଇକି ସିଦ୍ଧ ତୁଳସୀ ବୋଲି ତୁଳସୀ ଚଉରା ବୋଲି ଗୋଟିଏ ଗ୍ରାମ ଅଛି ତା ନାଁଟା ବି ମାଳତୀ ବାଟପୁର ହେଇଛି ସେଇ ସିଦ୍ଧ ତୁଳସୀ ଦର୍ଶନ କରିକି ଯାଉଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେହି ସମୟରୁ ଏହି ଗ୍ରାମର ନାମ ଦାଣ୍ଡସାହି ହେଇଛି ସେଇ ଯୋଗୁଁ ଦଣ୍ଡଭଙ୍ଗା ଗୋପୀନାଥ ବିଲି ଦଣ୍ଡ ଭାଙ୍ଗିଯିବା ହେତୁ ଦଣ୍ଡଭଙ୍ଗା ଗୋପୀନାଥ ବିଲି ନାମ ଦିଆହେଇଛି ପାଖରେ ମହାବୀର ଅଛନ୍ତି ସେ ବି ଦଣ୍ଡଭଙ୍ଗା ସେ ଦଣ୍ଡ ଭାଙ୍ଗି ଦଣ୍ଡଭଙ୍ଗା ମହାବୀର ବିଲି ପ୍ରଚାର ବି ରହିଛି ଏଇଭଳିଆ ହେଇକି ଗୋପୀନାଥଙ୍କ ପୂଜାପୂଜି ସକାଳୁ ବାଳଧୂପ ହୁଏ ତା ବାଦେ ଅନ୍ନ ଡାଲି ଭାତ ତରକାରୀ ଇଏ ଯେଉଁ ଦିନ ଯାହା ହେଲା ସିଏ ହେଇକି ଧୂପ ହୁଏ ରାତିକି ସନ୍ଧ୍ୟା ଆଳତୀ ହୁଏ ପଖାଳ ଧୂପ ହୁଏ ସେ ଯେଉଁ ପଖାଳ ମୁଠେ ଥାଏ ସେଇଥିରେ ଧୂପ ହୁଏ ଆଉ ଅନ୍ୟ ସମୟରେ ଯାନିଯାତ୍ରା ପର୍ବପର୍ବାଣୀରେ ଭୋଗ ବି ରହିଛି ଆଉ କ'ଣ କୃଷ୍ଣ ଜନ୍ମ ରାଧା ଜନ୍ମ ଚନ୍ଦନ ଯାତ୍ରା ଏକୋଇଶ ଦିନ ଚନ୍ଦନ ଯାତ୍ରା ଏକୋଇଶ ଦିନ ଦୋଳ ପୂର୍ଣ୍ଣିମା ଦଶହରା ରୁକୁଣା ବିବାହ ମହିମା ତ ଏହିପରି ଲାଗିଛି କେତେ ଜଣ ଏମିତି ବି ଠାକୁରଙ୍କୁ ମନାସିକି ତାଙ୍କର ବି ବହୁତ ସଂସ୍ଥାରେ ଆନନ୍ଦରେ ଯାଉଛନ୍ତି ଠାକୁରଙ୍କର ଏମିତି ଚାଲିଛି ଆଉ ଆବିର୍ ବାବଦ ତ ବହୁତ ପୁରୁଣା ଠାକୁର ଇଏ ଏ ବାବଦରେ ତ ଆମର ବିଶେଷ ଜ୍ଞାନ ନାହିଁ ଯେଉଁମାନେ ପୂର୍ବପୁରୁଷ ଲୋକମାନେ ବୟସାଧିକ ଲୋକ ଥାଆନ୍ତେ ସେମାନେ ସେ ବାବଦରେ ଭଲ କହିପାରନ୍ତେ କିନ୍ତୁ ଆମେ ଏତିକି ଯାହା ଶୁଣିବାଟା ଆମ ପିତୃ ଲୋକମାନଙ୍କଠୁ ଇଏ ଦୀର୍ଘ ହାରାହାରି ଯାହା ହେଲେ ବରଂ 500 ବର୍ଷ ପୂର୍ବର ଠାକୁର ଇଏ ଏଠି ଯେଉଁ ସେବକମାନେ ସବୁ ଥିଲେ ସେତେବେଳେ ଇଏ ପରଶୁନାଥ ନାମରେ ପ୍ରତିଷ୍ଠିତ ଏଠି ପରଶୁ ଠାକୁର ବୋଲି ଆଙ୍କୁ କୁହନ୍ତି ଯାହା ଲଗେଇଲେ ଏ ଜାଗାରେ ସୁନା ହୁଏ ଏମିତି ସମୟ ଗୋଟେ ଦିନ ଆସି ପହଞ୍ଚିଲା ଯେ କି ଯେଉଁ ପୂଜକ ଏଠି ପୂଜା କରନ୍ତି ସେମାନଙ୍କର କୌଣସି ଲୋଭାଶକ୍ତ ହିସାବରେ ଯାହା ଲଗେଇଲେ ସୁନା ହେଇଯାଏ ବୋଲି ସବୁ ଜିନିଷ ଲଗାଲଗି କରି ସୁନା ହେଇସାରିଲା ପରେ ଲାଷ୍ଟକୁ ଆଇଁଷ ପନିକି ଆଣିକିରି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ମହାପ୍ରଭୁ ଚନ୍ଦନ ପେଡ଼ି ଘୋଡ଼ି ହେଇଗଲେ ସେ ବି ବହୁ ରସା ତଳକୁ ପଳେଇଲେ ସେହିଦିନଠାରୁ ଆଉ ସେସବୁ ପ୍ରକାର କିଛି ନାହିଁ ଆଉ ଏଠି ଠାକୁରଙ୍କର ଯାହା ଯେମିତି ପର୍ବପର୍ବାଣି ଭଲ ବନ୍ଧ ହାଜିର ଲାଭ 12 ମାସରେ ତେରଯାତ୍ରା ସବୁ କିଛି ଅଛି ସବୁ ବି ସମୟ ଅନୁପାତରେ ହୁଏ
व्यासाय विष्णुरूपाय व्यासरूपाय वैष्णवे नमो वैब्रह्मविदये वसिष्ठाय नमो नमः नमः गौरीनन्दन सकल विघ्नविनाशन श्रीचन्द्रशेखर कुमार अशेष विद्यार भण्डार सदा आनन्द सदा भोगी ओंकार ब्रह्म अनुरागी अशेष महिमा तोहर ब्रह्मादि सुरे अगोचर भगवत आरत न सहु चित्त वांछित फल देव जे प्राणी आश्रय करे तोते मूर्ख से नोहे कदा जीते मो गा सब गा का भारी सुंदर।